ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଜଗତସିଂହପୁର ବୁଲିକି ଦେଖିବା। ତ ଆଜି ଆମେ ଚିନ୍ତା କରୁଛୁ, ତ ସମ୍ପୂର୍ଣ୍ଣ ଜଗତସିଂହପୁର କୋଣ ଅନୁକୋଣର ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା। ଜଗତସିଂହପୁରର ପୁରାତନ ନାମ ହରିହରପୁର ଥିଲା। 16ଶହ ଶତାବ୍ଦୀରେ ଇଂରେଜମାନେ ଏଠାରେ ବେପାର ବାଣିଜ୍ୟ କରୁଥିଲେ କ୍ୟାପ୍ଟେନ୍ ବୁଟନଙ୍କ ଅଧୀନରେ। ପରେ ପରେ ମରାଠା ସମୟରେ 1748 ମସିହାରେ ଏଠାକୁ ପଠାଗଲା ଜଗତ ସିଂଙ୍କୁ ଏଠାରେ କର ଆଦାୟ କରିବା ପାଇଁ। ଜଗତ ସିଂ ବହୁତ ଲମ୍ବା ସମୟ ଏଠାରେ କାମ କରିଥିଲେ। ସେଥିପାଇଁ 1786 ମସିହାରେ ଏହି ଅଞ୍ଚଳର ନାମକୁ ଜଗତ ସିଂଙ୍କ ନାମରେ ହରିହରପୁରରୁ ପରିବର୍ତ୍ତନ କରି ଜଗତସିଂହପୁର ରଖାଗଲା। 1 ଏପ୍ରିଲ 1993ରେ ଜଗତସିଂହପୁର ଆନୁଷ୍ଠାନିକ ଭାବରେ ପୁରାତନ କଟକ ଜିଲ୍ଲାରୁ ଅଲଗା ହୋଇଥିଲା। ଏଠାରେ ପ୍ରମୁଖ ନଦୀ ଗୁଡ଼ିକରେ ଦେବୀ, ଅଳକା ଏବଂ ମହାନଦୀ ଅନ୍ତର୍ଭୁକ୍ତ ଅଟେ। ଏଠାରେ ଆଠଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି ଏବଂ 198ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଅଟେ। ଏଠାରେ ଅନେକ ପୁରାତନ ଏବଂ ପ୍ରାଚୀନ ମନ୍ଦିର ମଧ୍ୟରେ ବାବା ଗୋରେଖନାଥ ମନ୍ଦିର, ମା ଶାରଳା ମନ୍ଦିର, ପ୍ରଭୁ ସୋମନାଥ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର ରହିଅଛି। ଜଗତସିଂହପୁରରେ ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ଏକମାତ୍ର ପ୍ରମୁଖ ବନ୍ଦର, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।